ଦେଖନ୍ତୁ ଏଠି ବାହାରେ ଗୋଟେ କୁମ୍ଭୀର ଶୋଇଛି ପୁରା। हेलो फ्रेंड्स, वेलकम बैक टू माय चैनल। तो वर्तमान मुझे सातकोशिया रिजर्व फॉरेस्ट जो अच्छी टाइगर रिजर्व फॉरेस्ट ता गेट सामने अच्छू। ये हमें चेक इन करूँ, ये किसी फॉर्मेलिटीज थाए, गाड़ी नंबर एंट्री हुए, कितने पर्सन जाटा भी एंट्री हुए, तापर से भितर को एलाउ करती। तो यहाँ अच्छी पंपासर गेट। तो यू बाघमुंडा नेचर कैंप अच्छी ठीक 20 किलोमीटर, आम वर्तमान पुणा कोर्ट देखी जीव। तो ये जो गेट पाखे आपको किसी टिकेट लगभग खाली आपंक ना गाड़ी नंबर केते जन जाटा एंट्री हम अनुगुल टाउन रु जो पंपासरा गेट अच्छी से ही पखापाखि 33-34 किलोमीटर भितर अच्छी सातकोशिया टाइगर रिजर्व ओडिशा वेलकम्स यू। आसिक पहुँचल सातकोशिया जो नेचर पार्क अच्छे से पाखरे तेठु से जो महानदी आ 200 मीटर खंड अच्छी तोड़े कथा आपड़ आसपट को जदि लंच करेंगे तो ये गोटे ही होटेल अप्सन आपे अच्छी छोटिया होटेल देखा कि खावा बहुत बढ़िया किंतु आपन को जीवा पूर्वरु एठी आपन को कहिकि जीवा पय पड़िबो केते जन लोक अछन्ति कोन खाइबे सही हिसाब से माने प्रिपरेशन करिवे। तो सामने देखन तो अछि महानदी ता गुडी इंटरेस्टिंग कथा होछे जो सातकोशिया अछि एटा तीनटा डिस्ट्रिक्ट रो मीटिंग पॉइंट। आमे त आसलु अनुगुळलु आ ठीक राइट साइड को अछि बौद्ध आ लेफ्ट साइड को अछि नयागढ़। तमने आपन एटे टाइम तीनटा डिस्ट्रिक्ट रे एठी रहउछन्ति हला। तो सामने गोटे एंट्री देखते कराई आठ लेफ्ट साइड को अच्छे गोटे वाच टावर आउ राइट साइड को अच्छे गेस्ट हाउस। तो मुझे गेस्ट हाउस बुले कि देखे दूसरी केमती कौन अच्छी रूम रेंट के जेनराल जो रोज साधारण लोक 2000 मान के जन को चार जन कल बहुत ही बढ़िया ता छा खाइबा एक्सट्रा ना कि बहुत ही बढ़िया बाथरूम अच्छे गोटे छोटिया किचन भी अच्छे आउ यूटेनसिल्स बासन कुसन बहुत बढ़िया से सजाई फ्रिज भी अच्छे सब बढ़िया जो डाइनिंग टेबल अच्छी सोफा अच्छी बहुत बढ़िया से व्यवस्था तो जमी देखले गेस्ट हाउस बहुत बढ़िया अच्छे अफोर्डेबल प्राइस भी अच्छे आपन चाहिए ये निजे आसिक रोसे करें कि अर्डर दे पारे खायापाई। तो जहाँ भी होपटे देखु ये किसी एडभेचर स्पोर्ट्स भी अच्छे आ सामने अच्छे मेन जो क्रोकोडाइल हैचिंग हो आ बोटिंग अच्छे तापाई गोटे एंट्री गेट अच्छी देखु के कुंभीर पानी भितर भी अच्छा बहुत छोट छोट कुंभीर अच्छा छोट छोट कुंभीर गोधिका भाया देखा एक्चुअली घड़ियाल कुंभीर थंट मुह वाला बहुत थंटुआ कुंभीर जो कहते बाबरे भाई हेड़ा कुंभीर
ଭାଇ ତ ବାଡ଼ିରେ ଗୁଡ଼େଇ ଦେଉଛନ୍ତି ସବୁଦିନର ନା ତଟି ବହୁତ ସାରା କୁମ୍ଭୀର ଆଉ କଚି ମୋ ଦେଖି ସାରିଲା ପରେ ଆମେ ଆସୁଛୁ ବୋଟିଂ ପାଇଁ ତ ବର୍ତ୍ତମାନ ଟାଇମ୍ ହେଇଛି ଗୋଟେ ତ ଏଠି ଯେଉଁ ବୋଟ୍ ଯେଉଁମାନେ ଚଲାନ୍ତି ସେମାନେ ଟିକେ ଖାଇବା ପାଇଁ ଯାଇଛନ୍ତି ସେଥିପାଇଁ ଆମେ ଏଠି ୱେଟ୍ କରୁଛୁ ଦେଖା ତ ଯାଉଛି ବହୁତ ସାରା ବୋଟ୍ ଅଛି ଲୋକ ବି ଅଛନ୍ତି ବହୁତ ସାରା ଲୋକ ଯିବା ପାଇଁ ଦେଖାଯାଉ ତ ବର୍ତ୍ତମାନ ଆମେ ଆକ୍ଚୁଆଲି ଯାଉଛୁ ବୋଟିଂ ପାଇଁ ବୋଟ୍ ପଳେଇ ଆସିଲାଣି ଆମେ ଅଛୁ ସାତ ଜଣ ଅଛୁ ତ ଆପଣ ଓନ୍ଲି ବୁକିଂରେ ହିଁ ଯାଇପାରିବେ ଯଦି ଆପଣ ଜଣେ ଦୁଇ ଜଣ ଆସୁଛନ୍ତି ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ଆଠ ଜଣ ହେଲା ପର୍ଯ୍ୟନ୍ତ ଟୋଟାଲ୍ ଚାର୍ଜେସ୍ ଆସୁଛି 1600 1600 ରୁପିଜ୍ ପର୍ ବୋଟ୍ 40 ମିନିଟ୍ର ରାଇଡ୍ ଦେବେ ସେମାନେ 40 ମିନିଟ୍ର ଆପଣଙ୍କୁ ବୁଲେଇ ଦେବେ ଟୋଟାଲ୍ ଯେଉଁ ଅଛି ସାତକୋଶିଆ ତ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି କାରଣ ଏଠି ପାଣିଟା ଏତେ ସୁନ୍ଦର ଲାଗୁଛି ପାହାଡ଼ ଅଛି ଦେଖାଯାଉ କେମିତି ରହୁଛି ଏକ୍ସପିରିଏନ୍ସ ସେପଟେ ଝରଣା ଅଛି ଝରଣା ପାଣି ଆସିକି ଏଠି ମିଶି ଭାଇ କୁଆଡେ ଯାଇଥିଲ କି ତ ଏଠି ଲକ୍ଷ୍ୟ କରନ୍ତୁ କେମିତି ଯେଉଁ ବୋଟ୍ର ସାଉଣ୍ଡ ଟିକେ ଚେଞ୍ଜ ହେଇଗଲା ତ ଆମେ ବର୍ତ୍ତମାନ ଅଛୁ ସାତକୋଶିଆର ସବୁଠୁ ଗଭୀର ଜାଗାରେ ଯାହାର ଡେପ୍ଥ ଅଛି ପାଖାପାଖି 450 ଫୁଟ
ଆଉ ସେଇଟା ଫିଲ୍ ହେଉଛି ପୁରା ବୋଟ୍ରେ ବସି ବର୍ତ୍ତମାନ ସେ ସାଇଡ଼୍ରେ ବାଲି ଉପରେ ଗୋଟେ କୁମ୍ଭୀର ଶୋଇଛି ହେଲା ଦେଖନ୍ତୁ ଏଠି ବାହାରେ ଗୋଟେ କୁମ୍ଭୀର ଶୋଇଛି ପୁରା ଦେଖୁଛୁ ନା ଏଇଟା ଘଡ଼ିଆଳ ନୁହଁ ବୋଧେ ନା ନା ମଗର ଏଇଟା ଘଡ଼ିଆଳ ମୁହଁଟା ଲମ୍ବା ଟିକେ ନା ନା ଏଇଟା କୁମ୍ଭୀରଟା ଏ ମାମୁନି କୁମ୍ଭୀର କାହିଁ କୁମ୍ଭୀର କାହିଁ ସେଇଟା ତା ନାଁ କ'ଣ ତା ନାଁ କ'ଣ କୁମ୍ଭୀର ସେ ଗୋଡ଼ା ଦେଖାଉଛି ନା କଳା ଦେଖାଉଛି କଲା ଏଇଟା କୁମ୍ଭୀରଟା ଶୋଇଛି ଏଠି କୁମ୍ଭୀର କୁମ୍ଭୀର ବଡ କୁମ୍ଭୀରଟେ ଫାଇନାଲି ଏଠୁ ଆମେ ବାହାରୁଛୁ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା ଟିକେ ମେଘୁଆ ପାଗ ଅଛି ତେବେ ଆମେ ଯାଉଛୁ ଲଞ୍ଚ କରିବୁ ଦେଖିବା ଲଞ୍ଚରେ କେମିତି କ'ଣ ପ୍ରିପାରେସନ୍ ରହୁଛି ବର୍ତ୍ତମାନ ଟିକେ ଖରା ବହୁତ ଜୋରରେ ପଳାଇ ଆସିଲା ଆମେ ଯେତେବେଳେ ବୋଟିଂ କରୁଥିଲୁ ଛାଇ ଛାଇ ଥିଲା ହେଲା ତ ଏଠି କିଛି ପିଲା ଗାଧୋଉଛନ୍ତି କିନ୍ତୁ ଆପଣ ମନେ ରଖିବେ ଏଠି ବହୁତ ସାରା କୁମ୍ଭୀର ଅଛନ୍ତି ଫାଙ୍କା ବୁଲୁଛନ୍ତି କାରଣ ଆମେ ଯେତେବେଳେ ବୋଟିଂ କରୁଥିଲୁ ପାଖାପାଖି ଦୁଇଟା ବଡ଼ ବଡ଼ କୁମ୍ଭୀର ଦେଖିଲୁ ଆଉ ବହୁତ ସାରା କଚି ମତ ଥିଲେ ତ ମୋ ମତରେ ଏଠି ଆପଣ ନଗା ଦେବା ହିଁ ଠିକ୍ ବହୁତ ବଢ଼ିଆ ଫେସିଲିଟିଜ୍ ବହୁତ ବଢ଼ିଆ ବ୍ୟବସ୍ଥା ସବୁ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଟଏଲେଟ୍ ବି ଅଛି ଏପଟେ କିଛି ଟେନସନ୍ ନାହିଁ ନିଟ୍ ଆଣ୍ଡ କ୍ଲିନ୍ ଟଏଲେଟ୍ ଅଛି ଭ୍ୟୁ ମାନେ ବହୁତ ହି ସୁନ୍ଦର କ'ଣ କହିବେ ଆପଣ ପଳାଇ ଆସିବେ ଦେଖିବେ ଏଠୁ ଯିବା ପାଇଁ ଜମା ଇଚ୍ଛା ହେବନି ହେଲା ବହୁତ ହି ସୁନ୍ଦର ତ ୱେଲ୍ ଆମେ ଖାଇକି ଆସିଲୁ ଲଞ୍ଚ ଟିକେ ଲେଟ୍ ହେଲା 3 ଘଣ୍ଟା ଟାଇମ୍ ହେଇଥିଲା କିନ୍ତୁ ଖାଇବା ବହୁତ ବଢ଼ିଆ ଥିଲା ଗରମା ଗରମ ଖାଇବା ଦେଲେ ଆମେ ଖାଇବାର ସେ ମାଛ ଖାଇଲୁ ଚିକେନ୍ ଖାଇଲୁ ଆଉ ଆପଣ ଯାହା ବି ଅର୍ଡ଼ର କରିବେ ଯେମିତି କଙ୍କଡ଼ା ହଉ ଚିଙ୍ଗୁଡ଼ି ହଉ ପନିର ହଉ ଯାହା ବି ଅର୍ଡ଼ର କରିବେ ତ ପୂର୍ବରୁ ଟିକେ କହିଦେବେ ଆସିବା ପୂର୍ବରୁ ତ ସେ ସେଇ ହିସାବରେ କିମ୍ବା ପହଞ୍ଚିକି କହିଦେବେ ତ ସେଇ ହିସାବରେ ସେମାନେ ଆରେଞ୍ଜ କରିଦେବେ ହେଲା ତ କେମିତି ରହିଲା ସୁବ୍ରତ ଭଲ ଲାଗିଲା ବହୁତ ବଢ଼ିଆ ଖାଇବା ହେଇଥିଲା ଖାଇବା ବହୁତ ବଢ଼ିଆ ଜାଗା ବହୁତ ସିନ୍ ବହୁତ ବଢ଼ିଆ ଥିଲା ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ଯେଉଁ ବୋଟିଂ ହେଲା ନାଇଁ କି ବୋଟିଂଟା ବହୁତ ବଢ଼ିଆ ଲାଗିଲା ଆମେ ଆକ୍ଚୁଆଲି ଜିଅନ୍ତା କୁମ୍ଭୀର ବି ଦେଖିଲେ ହଁ ହଁ କୁମ୍ଭୀର ଆମେ ଦେଖିଲୁ ଯେଉଁମାନେ ଫ୍ରିରେ ପୁରା ବାହାରେ ବୁଲୁଛନ୍ତି ହେଲା କି ମାନେ ଭିତର କନିକା ଭଳିଆ ଫିଲିଂସ ଆସିଲା କିଛି ସମୟ ପାଇଁ ତ ବହୁତ ବଢ଼ିଆ ହେଲା ୱେଲ୍ ହୋପ୍ କି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଥିଲା ମୁଁ ଯେଉଁ ଏଇ ଯେଉଁ ଟୁର୍ କରିଥିଲି ଅନୁଗୁଳ ଟୁର୍ରେ ସେଥିରେ ଆକ୍ଚୁଆଲି ମୋର ଯେଉଁ ଗୋପ୍ରୋ ଆକ୍ସନ୍ କ୍ୟାମେରା ଥାଏ ସେଥିରେ ମେମୋରି କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଆସିଯାଇଥିଲା ଘରେ ଆସି ଦେଖିଲି ଯେ ଯାହା ବି ଫୁଟେଜ୍ ଥିଲା ସବୁ କରପ୍ଟ ହେଇଯାଇଥିଲା ହେଲା କି ଯାହା ବି ସର୍ଟ ଆପଣ ଦେଖିଲେ ଓନ୍ଲି DSLRର ସର୍ଟ ସବୁ ଅଛି ସେଥିପାଇଁ ମୁଁ ଆପଣଙ୍କୁ ସେ ଯେଉଁ ଖାଇବା ଯେଉଁ
ଭିଡ଼ିଓ ଦେଖେଇ ପାରୁନି କିଛି। ବୋଟିଂରେ ବି ବହୁତ ସାରା ଭିଡ଼ିଓ ବନା ହେଇଥିଲା, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ, ତାକୁ ବି ଦେଖେଇ ପାରୁନି। ଯେଉଁ କ୍ରୋକୋଡାଇଲ୍ ହେଚିଂ ପାର୍ଟର ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଥିଲା, ତ ସେଇଟା ସବୁ ଗୋଟେ ମିସିଂ ଅଛି। ମୁଁ ଏଇ ଯେଉଁ ସିଜିନ୍ ଆସୁଛି, କମିଂ ସିଜିନ୍, ସେଥିରେ ସବୁ କଭର୍ କରିଦେବି। ତ ହୋପ୍ କି ଆପଣ ଏଇ ଯେଉଁ ଭିଡ଼ିଓକୁ ଏନ୍ଜୟ କରିଥିବେ। ଯେ ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଂ।